Gamer monthly income $9 lakh। ୟାକୁ ଯଦି ଆପଣମାନେ ଇଣ୍ଡିଆ କରେନ୍ସିରେ କାଲକୁଲେଟ୍ କରିବେ, ତାହେଲେ 7 କୋଟି ଟଙ୍କା ପର୍ ମନ୍ଥ ହେବ। ଖାଲି ଟେକ୍ନୋ ଗେମର ନୁହଁ, ଆଜିର ବହୁତ ଗେମର ୟୁଟ୍ୟୁବର ମାନେ ୟୁଟ୍ୟୁବରେ ଗେମିଂ ଭିଡ଼ିଓ ପକେଇକି ନିଜର ଫ୍ୟୁଚରକୁ ବନଉଛନ୍ତି। କ'ଣ ଆଜି ବି ଗେମିଂରେ କ୍ୟାରିୟର ଅଛି ନା ନାହିଁ? ଯଦି ଅଛି, ତାହେଲେ ଆପଣମାନେ କେମିତି ଗେମିଂରେ କ୍ୟାରିୟର ବନେଇବେ? କିଛି ଦିନ ଆଗରୁ ନରେନ୍ଦ୍ର ମୋଦି କିଛି ଗେମରମାନଙ୍କ ସହ ଗୋଟିଏ ଗ୍ରୁପ୍ ମିଟିଂ କରିଥିଲେ ଗେମିଂ କମ୍ୟୁନିଟିକୁ ଆଗକୁ ନେବା ପାଇଁ। ତ ଆପଣମାନେ ବି ଟାଇମ୍ ପାସ୍ କରିବା ପାଇଁ ଗେମ୍ ଖେଳୁଥିବେ। ତ ଆଉ ଆଜିଠୁ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆପଣମାନେ ସେଇ ଗେମ୍ କ୍ଲିପ୍କୁ ରେକର୍ଡ଼ିଂ କରି ଏବଂ ଏଡ଼ିଟିଂ କରି ୟୁଟ୍ୟୁବରେ ପକାନ୍ତୁ। ୟୁଟ୍ୟୁବ୍ ହେଉଛି ଗୋଟିଏ ଫ୍ରି ଅଫ୍ କଷ୍ଟ ପ୍ଲାଟଫର୍ମ ଗେମର୍ସମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ଗେମିଂ ଭିଡ଼ିଓ ଏଡ଼ିଟିଂ କରିବା ବା ଥମ୍ବନେଲ୍ ଡିଜାଇନ୍ କରିବା ଜଣା ନାହିଁ, ଶିଖେଇବି। ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସବୁ ମୁଁ ଶିଖେଇବି, ଗେମିଂ ଭିଡ଼ିଓ କେମିତି ଏଡ଼ିଟିଂ କରିବେ, ଥମ୍ବନେଲ୍ କେମିତି ଏଡ଼ିଟିଂ କରିବେ ଏବଂ ୟୁଟ୍ୟୁବରେ କେମିତି ପକେଇବେ। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ବଢ଼ିବା। ଜୟ ଜଗନ୍ନାଥ।